ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ଅସୀମା ପଣ୍ଡାଙ୍କ ଜୀବନ ସହିତ ଜଡ଼ିତ କିଛି ବିଷୟବସ୍ତୁ ଉପରେ ନଜର ପକାଇବା। ସମ୍ବଲପୁରୀ ଏବଂ ଓଡ଼ିଆ ଗୀତର ଚୁଲବୁଲି ଗାୟିକା ଭାବେ ପରିଚିତ ଅସୀମା ପଣ୍ଡା 1982 ମସିହା ଅକ୍ଟୋବର ମାସ 25 ତାରିଖ ଦିନ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉଚ୍ଚତା ହେଉଛି 5 ଫୁଟ 7 ଇଞ୍ଚ। ସେ ଗୀତ ଗାଇବାକୁ ଏବଂ ନାଚିବାକୁ ବହୁତ ପସନ୍ଦ କରିଥାନ୍ତି। ବାପା, ମା ଏବଂ ଗୋଟିଏ ବଡ଼ ଭାଇକୁ ନେଇ ତାଙ୍କର ପରିବାରଟି ଗଠିତ ହୋଇଛି। ଅସୀମା ପଣ୍ଡା ବିବାହ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କର ବିବାହର ବିଚ୍ଛେଦ ହୋଇଥିଲା ଏବଂ ସେ ଏବେ ସିଙ୍ଗେଲ ଅଛନ୍ତି। ତାଙ୍କର କଣ୍ଠରେ ଲୋକମାନେ ବହୁତ ଝୁମିଥିବା ଗୀତମାନଙ୍କ ମଧ୍ୟରୁ ନଡ଼ିଆ ତେଲ, ଜିଗରବାଲା, ଦେଶୀ ପିଲା, ହଳଦୀ ଗିନା, ଆହୁରି ଅନେକ ଗୀତ ଏମିତି ଅଛି, ଯେଉଁ ଗୀତର ନାଁ କହିଲେ କେବେ ସରିବ ନାହିଁ। ଅସୀମା ପଣ୍ଡା ହ୍ୟୁମାନ ସାଗର ଏବଂ ମଣ୍ଟୁ ଛୁରିଆଙ୍କ ସହିତ ଗୀତ ଗାଇ ଅନେକ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ଅସୀମା ପଣ୍ଡା ଓଡ଼ିଆ ସିନେମାରେ ଗୀତ ଗାଇ ମଧ୍ୟ ଅନେକ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ ଅସୀମା ପଣ୍ଡାଙ୍କ ଜୀବନ ସହିତ ଜଡ଼ିତ ବିତି ଯାଇଥିବା କିଛି ନୂଆ ପୁରୁଣା ଘଟଣାବଳୀକୁ। ଏହା ଥିଲା ଅସୀମା ପଣ୍ଡାଙ୍କ ଜୀବନ ସହିତ ଜଡ଼ିତ କଥାବସ୍ତୁ ଉପରେ ଏକ ସ୍ୱତନ୍ତ୍ର ଉପସ୍ଥାପନା।